ନାହିଁ ନାହିଁ ରେ ଚାଲିଛି ଫାଣ୍ଡି। 5 ବର୍ଷ ହେବ ଆରମ୍ଭ ହୋଇପାରିନି ଫାଣ୍ଡି ନିର୍ମାଣ। କାଗଜ କଲମରେ ସୀମିତ ଗୁପ୍ତିର ସୁରକ୍ଷା ବ୍ୟବସ୍ଥା। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ଅଞ୍ଚଳର। 5 ବର୍ଷ ତଳେ ଏହି ଅଞ୍ଚଳର ସମ୍ବେଦନଶୀଳତାକୁ ଗୁରୁତ୍ୱ ଦେଇ ଏଠାରେ ଏକ ଫାଣ୍ଡି ନିର୍ମାଣ କରିବାକୁ ସରକାର ମଞ୍ଜୁରୀ ଦେଇଥିଲେ, ମାତ୍ର ତାହା କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଏପର୍ଯ୍ୟନ୍ତ ଫାଣ୍ଡି ପାଇଁ ନା କୋଠା ନିର୍ମାଣ ହୋଇଛି ନା ହୋଇଛି ଜାଗା ଚିହ୍ନଟ। ନାମକୁ ମାତ୍ର 2 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଏଠାରେ ଭିତ୍ତିଭୂମି ନଥିବାରୁ ସେମାନେ ରାଜନଗର ଥାନାରେ କାମ କରୁଛନ୍ତି। ଜାଗା ଅଛି, ଜାଗା ଅଛି, ସରକାର ଚାହିଁଲେ ବି ସଙ୍ଗେ ସଙ୍ଗେ ଜାଗା କେଉଁଠୁ ବାହାର କରିହେବ, କିନ୍ତୁ ସରକାର ସେ ପ୍ରତି ଧ୍ୟାନ ଦେଇନି, ତେଣୁ ରହିଛନ୍ତି ଆଉ। ସରକାର ଯେକୌଣସି ଜାଗାରୁ ଜାଗା ବାହାର କରିକି ଫାଣ୍ଡି ଏଠି ରଖିବାଟା ନିହାତି ତ ଆବଶ୍ୟକ ପଡ଼ୁଛି। ଆଉ ବିଗତରେ 2ଟା ହାବିଲାରେ ଏଠି ବି ଥିଲେ, ସିଏ ଘର ନାହିଁ ବୋଲିକି ସିଏ ଡ୍ୟୁଟି ବି ଠିକ୍ ହିସାବରେ କରୁନାହାନ୍ତି, କିନ୍ତୁ ଆମେ ସରକାର ପାଖରେ ଦାବି କରୁଛୁ, କିନ୍ତୁ ଆମର ଏଠି ପଞ୍ଚାୟତରେ ଗୋଟେ ଫାଣ୍ଡି କରାଗଲେ ଆମେ ସମସ୍ତେ ଏଠି ଗୁପ୍ତି ପଞ୍ଚାୟତର 7000 ଲୋକ ଏଠି ଉପକୃତ ହୋଇପାରିବ। ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଅଞ୍ଚଳରେ କିନ୍ତୁ ସୁରକ୍ଷା ବ୍ୟବସ୍ଥା ଢିଲା। ପର୍ଯ୍ୟଟନ ଋତୁରେ ଭିତରକନିକାକୁ ଦେଶ ବିଦେଶ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ, ମାତ୍ର ବିଡ଼ମ୍ବନାର ବିଷୟ ରାଜ୍ୟ ସରକାର ବାଂଲାଦେଶୀ ଅନୁପ୍ରବେଶକାରୀ ପର୍ଯ୍ୟଟକ ଓ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବନାଇ ରଖିବା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ସ୍ଥାନୀୟ ବାସିନ୍ଦା। କାଗଜ କଲମରେ ସାଙ୍କ୍ସନ୍ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଜାଗାରେ ଫାଣ୍ଡି ନାହିଁ କି କୌଣସି ଷ୍ଟାଫ୍ ନାହାନ୍ତି। ଏଠି ବି ଭିତରକନିକା ପାଇଁ ଟୁରିଷ୍ଟ ସେଣ୍ଟର କହିଲେ ଚଳେ, ଏଠି ବହୁତ ଲୋକଙ୍କର ଯାତାୟାତ ଏଠି ହେଉଛି, ତେଣୁ ସରକାରଙ୍କ ପାଇଁ ଦାବି ରଖୁଛୁ ଏଠି ଗୋଟେ ନିହାତି ଫାଣ୍ଡି ଆବଶ୍ୟକତା ଅଛି, ତେଣୁ ତୁରନ୍ତ ତା'ର ଫାଣ୍ଡିଟି କରିବା ଦରକାର। ଏଠି ହେଉଛି ଟୁରିଷ୍ଟ ସେଣ୍ଟର, ପର୍ଯ୍ୟଟନସ୍ଥଳୀ, ଏଠାରେ ଯେକୌଣସି ଝଗଡ଼ା ମଦ ପିଆପିଆ କଲାମାନେ ଲୋକମାନେ ବହୁତ ଅସୁବିଧାରେ ଭୋଗୁଛନ୍ତି, ତେଣୁ କରିକି ଏଠି ନିହାତି ଗୋଟେ ଫାଣ୍ଡିର ଆବଶ୍ୟକ ଅଛି। ଫାଣ୍ଡି ଅଛି କିନ୍ତୁ କାଗଜ କଲମର ଅଛି। ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ରାଜ୍ୟର ଗୃହ ବିଭାଗ ରହିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ବେଦନଶୀଳ ଅଞ୍ଚଳ ଭାବେ ପରିଚିତ ଏହି ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ଏପରି ହାଲକା ଭାବେ ନେବା ଦୁର୍ଭାଗ୍ୟର ବିଷୟ। ଏବେ ଦେଖିବାକୁ ବାକି ରହିଲା ଗୁପ୍ତିରେ କେବେ ପ୍ରତିଷ୍ଠା ହେଉଛି ଫାଣ୍ଡି। କେନ୍ଦ୍ରାପଡ଼ା ରାଜନଗରରୁ ହିମାଦ୍ରୀ ଭୂଷଣ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।